ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ନବମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ଆମ ପଡ଼ୋଶୀ ଘର ଭାଇ ଜଣେ ଆସି କହିକି ଯାଇଥିଲେ, ତାଙ୍କର ନବମୀ ପୂଜା ହେଉଥିଲା ଆଉ ଝିଅକୁ ନେଇକି ଯାଇ ପହଞ୍ଚିବାକୁ। ଦେଖୁନାହାନ୍ତି, ମୋ ଝିଅ କେମିତି ଖୁସିରେ ବାହାରି ପଡ଼ିଛି ଭୋଜି ନାଁ ଶୁଣିକି। ତା ସହିତ ମୁଁ ଆଉ ମାଆ ବି ଚାଲିଲୁ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ ନବମୀ ପୂଜାରେ କେମିତି କ'ଣ ପୂଜା କରାଯାଏ। ତ ମୋ ମନ ଆଜି ବହୁତ ଖୁସି, ମୋ ମାଆଙ୍କର ଦର୍ଶନ କରିବି। ପହଞ୍ଚିଲା ବେଳକୁ ମାଆଙ୍କର ପୂଜା ଚାଲିଥିଲା ଆଉ ଦେଖିକି ବହୁତ ଖୁସି ଲାଗିଲା। ଏତେ ସାଜସଜା ହେଇଛି ଆଉ ନନା ମଧ୍ୟ ବହୁତ ବଢ଼ିଆ ଭାବରେ ଶ୍ଲୋକ ପଢ଼ିକି ପୂଜା କରୁଥିଲେ। ଆଜ୍ଞା, ଜାଣିଛନ୍ତି, ମୋ ମନ ଆଜି ସତରେ ବହୁତ ଖୁସି, କାରଣ ମୁଁ ଗୋଟେ କନ୍ୟାରତ୍ନକୁ ଜନ୍ମ କରିଛି। ଜାଣିଛନ୍ତି, ମୁଁ ଭାବିଲି ଆଜି ଯେମିତି ଝିଅମାନଙ୍କ ପାଦ ଧୋଇ, ଅଳତା ଲଗାଇ, ଖାଇବାକୁ ଦେଇ ପୂଜା କରୁଛନ୍ତି, ଯଦି ସେମିତି ସବୁବେଳେ ସବୁ ଘରେ ଝିଅମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତେ, ତାହେଲେ ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଝିଅ ଥାନ୍ତେ। ଝିଅ ଜନ୍ମ ହଉ ହଉ ତାଙ୍କର ହତ୍ୟା ହୁଅନ୍ତା ନାହିଁ। ଜାଣିଛନ୍ତି, ଆଜି ବି ଆମ ସମାଜରେ ଏମିତି କିଛି ଅସାମାଜିକ ଲୋକ ଅଛନ୍ତି, ଯେଉଁମାନେ କି ଝିଅମାନଙ୍କୁ ଘୃଣା କରନ୍ତି, ସେମାନଙ୍କୁ ବହୁତ ଛୋଟ ନଜରରେ ଦେଖନ୍ତି। ସେମାନେ ଭାବନ୍ତି ଝିଅମାନେ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ଗୋଟେ ବୋଝ। ମନେ ରଖନ୍ତୁ ଆଜ୍ଞା, କେବେ ନା କେବେ ତ ଏଇମାନଙ୍କୁ ନିଶ୍ଚିତ ଭାବରେ ଝିଅମାନଙ୍କର ଆବଶ୍ୟକତା ପଡ଼ିବ। ସେତେବେଳେ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ ଝିଅମାନଙ୍କର ମୂଲ୍ୟଟା କ'ଣ। ଆଜ୍ଞା, କେତେଜଣ ମୋ କଥାରେ ସହମତ ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।